నా పేరు నాలాన్సు నటరాజు, నా సుస్థలం రామేశ్వరం, కొంచెం కొంచెం చెడ్డ କୁଆଡ଼େ ଯାଉଛୁ କିଲୋ? ବାଟକୁ ବାଟକୁ ନା ଗ୍ୱାଟକୁ ଯାଉନୁ, ରହିଗଲୁ କାହିଁକି? ଯିବା କଥା ଯଦି ଟାଉ ଟାଉକି ଚାଲିଯିବୁ ନା। ଆଉ ଏମିତି ଥରେ ଧରି କାହିଁ ଯାଉଛୁ? ଏ ଡିସ୍କଭରି ଚ୍ୟାନେଲ ଦେଖିନୁ କି? ବାଘକୁ ଦେଖିଲେ ହରିଣ କେମିତି ଦୌଡ଼େ, ବେଲେ ସେମିତି ଦୌଡ଼ି ଦୌଡ଼ି ପଳେଇବୁ ନା। ଆଉ ନହେଲେ ମୁଁ ତୋତେ କାବୁକିନା ଶିକାର କରିବି। ଯାଉନୁ, ଯା ରେ ଯା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଶୁଭ ଖୁଣ୍ଟିଆ, ଯାତ୍ରା କ୍ୟାରିୟର 14 ବର୍ଷ ଭଳି ହେଇଯିବ। ପ୍ରଥମ ଯାତ୍ରା ଅପେରା ସୋମନାଥ। ଏ ଯାବତ କେତୋଟି ଯାତ୍ରା 6ଟା ଯାତ୍ରା ବାଟେ। ବିଗତ ବର୍ଷ ଆପଣ କେଉଁ ଅନୁଷ୍ଠାନ ବାଘା ଯତୀନ, ଓଂ ଶ୍ରୀ ବାଘା ଯତୀନ ଲୋକନାଟ୍ୟ। ଯେ ଖଳନାୟକ କେଉଁ ପାର୍ଟିଟି ଆପଣଙ୍କୁ ପରିଚିତ କରିଛି? ଶିବାନୀ ପାର୍ବତୀ। ବେଶୀ ମାନେ କେଉଁ ଅନୁଷ୍ଠାନରେ ଜାଣିଲେ ଯେ ନା ନୂଆ ଟୋକାଟା? ସେଇଟା ଶିବାନୀ ମାଇଲେଜ ଦେଇଛି ନିଶ୍ଚୟ, ବହୁତ ଭଲ ମାଇଲେଜ ଦେଇଥିଲା। ଯେତେବେଳେ ଆସିଲେ ଏଣ୍ଟ୍ରି କଲେ ଡାଇରେକ୍ଟ ଖଳନାୟକ କରିଥିଲେ ନା ନାଇଁ, ଫାଷ୍ଟ ଏଇ ଖଳନାୟକରୁ ହିଁ ଆରମ୍ଭ, ସାଇଡ଼ରେ କାମ କରୁଥିଲି, ଏବେ ମେଜରରେ କରୁଛି। ଯାତ୍ରା ଜୀବନ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ଘରଟା? ମୋରଟା ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା। ଘରେ କିଏ କିଏ ଅଛନ୍ତି? ଘରେ ବାପା, ବୋଉ, ମୋ ଭାଉଜ, ମୋ ଭାଇ ନାହାନ୍ତି, ଭାଇ 3 ବର୍ଷ ହେବ ଚାଲିଯାଇଛନ୍ତି। ଆଉ ଘରେ ମୋ ସ୍ତ୍ରୀ, ମୋର ପୁଅଟିଏ ଝିଅଟିଏ। ଯେତେବେଳେ ଆପଣ ମ୍ୟାରେଜ ପରେ ଯାତ୍ରାକୁ ଆସିଲେ ନା ମ୍ୟାରେଜ ପୂର୍ବରୁ ଯାତ୍ରାକୁ ଆସିଥିଲେ? ନା, ମୁଁ ମ୍ୟାରେଜ ଯାତ୍ରା ଏକା ସମୟରେ ହେଇଛି ପାଖାପାଖି। ପୁଣି ଯାତ୍ରାକୁ କମ୍ବ୍ୟାକ୍ କଲେ, ମ୍ୟାଡ଼ାମଙ୍କର ରିଆକ୍ସନ୍ କ'ଣ ଥିଲା? ଯେ ମୁଁ ଠିକ୍ ଅଛି, ଆମେ ଲଭ୍ ମ୍ୟାରେଜ କଲୁ, ଆପଣ? ହଁ, ସେ ଏକଦମ କୋଅପରେଟିଭ, ସେ ବହୁତ ଖୁସି। ହଁ, ସର୍ବଶେଷରେ ଆପଣ ଭଲ ଭଲ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆପଣମାନଙ୍କର ଭଲ ପାଇବା ସେମିତି ଆମମାନଙ୍କ କଳାକାରମାନଙ୍କ ପ୍ରତି ସେମିତି ଥାଉ, ଆଉ ମୋ ପ୍ରତି ବି ଥାଉ, ଏତିକି ମୋର କାମନା। ଆଉ ଦର୍ଶକମାନେ ବି ଭଲରେ ରୁହନ୍ତୁ। నా పేరు నాలాన్సు నటరాజు, నా సుస్థలం రామేశ్వరం, కొంచెం కొంచెం చెడ్డ କୁଆଡ଼େ ଯାଉଛୁ କିଲୋ? ବାଟକୁ ବାଟକୁ ନା ଗ୍ୱାଟକୁ ଯାଉନୁ, ରହିଗଲୁ କାହିଁକି? ଯିବା କଥା ଯଦି ଟାଉ ଟାଉକି ଚାଲିଯିବୁ ନା। ଆଉ ଏମିତି ଥରେ ଧରି କାହିଁ ଯାଉଛୁ? ଏ ଡିସ୍କଭରି ଚ୍ୟାନେଲ ଦେଖିନୁ କି? ବାଘକୁ ଦେଖିଲେ ହରିଣ କେମିତି ଦୌଡ଼େ, ବେଲେ ସେମିତି ଦୌଡ଼ି ଦୌଡ଼ି ପଳେଇବୁ ନା। ଆଉ ନହେଲେ ମୁଁ ତୋତେ କାବୁକିନା ଶିକାର କରିବି। ଯାଉନୁ, ଯା ରେ ଯା।